ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଧଳାପଥର ପଞ୍ଚାୟତ ଅନ୍ତର୍ଗତ ଠଣାପଲ୍ଲୀ ଗ୍ରାମସ୍ଥିତ ପରମବ୍ରହ୍ମ କଲ୍ୟାଣ ମଣ୍ଡପ ପରିସରରେ ପୁଣ୍ୟୋତ୍କଳ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରୁ ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏନେଇ ଓଡ଼ିଶା ରକ୍ତଭଣ୍ଡାର ଖୋର୍ଦ୍ଧା କେନ୍ଦ୍ରର ଅଧିକାରୀ ଡାକ୍ତର ସୌରଭ ରାୟ, କାଉନସିଲର ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, ଲାବ୍ ଟେକ୍ନିସିଆନ ଅରୁଣ କୁମାର ସାହୁ, ଜୁନୁବାଳା ସାହୁ, ଷ୍ଟାଫ୍ ନର୍ସ ଝାନ୍ସିରାଣୀ ପାତ୍ର, ସାମ୍ବାଦିକ ଯୋଗେଶ୍ୱର ପଣ୍ଡା ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଫାଉଣ୍ଡେସନ ରାଜ୍ୟ ସଂଯୋଜକ ଭରତ ବେହେରା, କଳାପଥର ଶାଖାର ସମ୍ପାଦକ ନରେଶ କୁମାର ସାହୁ, ଆଇନଜୀବୀ ବିଭୂତିଭୂଷଣ ପାଣିଗ୍ରାହୀ, ସଦସ୍ୟ ମନମୋହନ ନାୟକ, ବିଜୟ କୁମାର ମଙ୍ଗରାଜ ପ୍ରମୁଖ ଅତିଥି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।